ଆମେ ଯେତେ ଲୋକ ଏଇଠି ବସିଛେ, ମୋର ପଛପଟ ପିଲା ଏପଟେ ଆମ ମଞ୍ଚ ଉପରେ ଯେତେ ଅତିଥି ଅଛନ୍ତି ସମସ୍ତଙ୍କୁ ଗୋଟିଏ ନମସ୍କାର ପକେଇକି ଗୋଟିଏ କଥା କହିବି, ସମସ୍ତେ ମୋ ସାଙ୍ଗରେ କହିବ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମଞ୍ଚାସୀନ ମୁଖ୍ୟ ଅତିଥି, ଆଜିକାର ସଭାର ଯିଏ ଉଦ୍ଘାଟକ, ଆମ ଓଡ଼ିଶାର ଗର୍ବ, ଓଡ଼ିଆ ମାଟିର ପୁଅ, ଦିଲ୍ଲୀରେ ନାଁ କରିଥିବା ମନ୍ତ୍ରୀ, ଭାରତବର୍ଷରେ ଜଣାଶୁଣା ଚେହେରା ଭାଇ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମଞ୍ଚାସୀନ ଆମର ସମିତ ଭାଇ, ବେବି ଭାଇ, ଏଇ ଅନୁଷ୍ଠାନର ଯିଏ ଭିସି ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ଆଉ ଯିଏ ଅଧ୍ୟକ୍ଷ ଅଛନ୍ତି ଅତୁଲ ସାର୍, ପ୍ରଫେସରମାନେ, ଲେକ୍ଚରମାନେ, ତାଙ୍କ ସାଥିମାନେ, ପୁରା ଟିମ୍, ବିଭିନ୍ନ ଅଞ୍ଚଳରୁ ଆସିଥିବା ପଣ୍ଡିତମାନଙ୍କୁ ପାଦରେ କୋଟି କୋଟି ପ୍ରଣାମ କରିବି। ବହୁତ ବିଦ୍ୱାନ ଲୋକ ଏଠି ଆସି ପହଞ୍ଚିଛନ୍ତି, ମୁଁ ସକାଳୁ ଦେଖୁଛି ତାଙ୍କୁ, ହୃଦୟର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ ଜଣାଇବି। ଆଜି ସେମାନେ ଡକରା ପାଇକରି ଅନୁଷ୍ଠାନକୁ ଆସିଛନ୍ତି, ମୁଁ ଭାରି ଗର୍ବିତ ଏବଂ ଖୁସି। ଯାହା ହେଉ, ଆମ ମାଟି ଆଜି ଧନ୍ୟ ହେଲା, ଜଗନ୍ନାଥ ମହାପ୍ରଭୁଙ୍କ ସହରକୁ ସେମାନେ ଆସିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ତୀର୍ଥକ୍ଷେତ୍ରରେ ପୁରୀବାସୀଙ୍କ ତରଫରୁ ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ, ଯେତେ ଲୋକ ଏଠିକି ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ବି ଜଣାଇବି। ଆଜି ଗୋଟେ ମହାନ ଦିନ, ଖୁସିର ଦିନ, ଏ ପରିସର ଆଜି ହସି ଉଠିଛି, ସମସ୍ତ ଷ୍ଟାଫ୍ ଖୁସି ଅଛନ୍ତି, ପୁରୀବାସୀ ବି ଖୁସି ଅଛନ୍ତି ଯେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆଜି ଏଠି ହେଉଛି। ଇଏ ଛୋଟିଆ କଥା ନୁହଁ, ଭାରତ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ ହେଉ, ସବୁ କ୍ଷେତ୍ରରେ ବିକାଶ ହେଉ। ଆପଣ ଦେଖୁଥିବେ ରେଲୱେ ଷ୍ଟେସନ କାମ ଚାଲିଛି, ସିଧ ମହାବରୀ ଫ୍ଲାଏଓଭର କାମ ଚାଲିଛି, ସେପଟେ ଏୟାରପୋର୍ଟ କାମ ଆରମ୍ଭ ହୋଇଗଲାଣି, ଏପଟେ ଖେଲୋ ଇଣ୍ଡିଆରୁ ଆସିକି ଆମ ଷ୍ଟାଡିୟମ କାମ ଆରମ୍ଭ ହୋଇଗଲାଣି। ଭାରତ ସରକାର ଚାହୁଁଛନ୍ତି ଜଗନ୍ନାଥ ଧାମର ଚାରିଧାମରେ କେମିତି ଏକ ନମ୍ବର ଧାମ ହେଉ, ରାଜ୍ୟ ସରକାର ଚାହୁଁଛନ୍ତି କେମିତି ଜଗନ୍ନାଥ ଧାମର ଏକ ନମ୍ବର ଧାମ ହେଉ। ଭାରତ ସରକାର, ରାଜ୍ୟ ସରକାର ମିଶିକିରି ଆଜି ଜଗନ୍ନାଥ ଧାମକୁ ଗୋଟେ ଏକ ନମ୍ବର ଧାମ ଆଣିକି ନେଉଛନ୍ତି, ଯେଉଁଟାକି ଆପଣମାନେ ଦେଖିବେ ଖୁବ୍ କମ୍ ଦିନ ଭିତରେ ଗୋଟେ ନୂଆ ପୁରୀ ସହର ଦେଖିବେ, ନୂଆ ପୁରୀ ଜଗନ୍ନାଥ ଧାମ ଦେଖିବେ। ତା ଦେହରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ବହୁତ ଉପରେ ଅଛି। ଆଜି ଧନ୍ୟବାଦ ଦେବା ପୁରୀ ସହରବାସୀଙ୍କ ତରଫରୁ, ଆଜି ଜଗନ୍ନାଥ ଧାମରେ ଶ୍ରୀକ୍ଷେତ୍ର ମାଟିରେ ସେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ନେଇକି ଆସିଛନ୍ତି, ଶିଳାନ୍ୟାସ କରିଛନ୍ତି, ତାଙ୍କ ହାତ ଲକ୍ଷ୍ମୀ ହାତ, ଆଜି ବି ଲକ୍ଷ୍ମୀ ପୁରାଣ ସେ ବହିକି ଉନ୍ମୋଚନ କରିଛନ୍ତି, ତାଙ୍କର ହାତ ବାଜିଲେ ମାଟି ବି ସୁନା ହେବ। ଦେଖିବେ ଆପଣ ଖୁବ୍ କମ୍ ତିନି ବର୍ଷ ଭିତରେ ଏଇ ବିଲ୍ଡିଂ ତିଆରି ହୋଇଥିବ, ଯେଉଁଥିରେ କି ହଜାର ହଜାର ପିଲା ରହିବେ, ପାଖାପାଖି 2000 ପିଲାଙ୍କ ରହିବା ପାଇଁ ହଷ୍ଟେଲ ହେବ, ବଏଜ୍ ମାନଙ୍କର ଆଉ ଗାର୍ଲସ ମାନଙ୍କର ହଷ୍ଟେଲ ହେବ, ତାଙ୍କର ସମସ୍ତ ସୁବିଧା କାର୍ଯ୍ୟକ୍ରମ ଏଇଠି ହେବ, ଏଇ ଜାଗାରେ ହେବ। ଆମର ସେଇଠି ଯେଉଁ ଅଛି ୟୁନିଭର୍ସିଟି ପାଖରେ, ସେଠି ବି ବିଲ୍ଡିଂ ତିଆରି ହେବ। ଏଠି ବହୁତ ବଡ଼ ପ୍ରୋଜେକ୍ଟ ହେଉଛି, ସାରା ଭାରତବର୍ଷର ଲୋକମାନେ ଆସିବେ, ପଣ୍ଡିତମାନେ ଆସିବେ, ଜ୍ଞାନୀ ଲୋକ ଆସିବେ, ଗୁଣୀଜନ ଆସିବେ, ସବୁ ରାଜ୍ୟର ପିଲାମାନେ ଏଠି ପାଠ ପଢ଼ନ୍ତି। ମୁଁ 50 ବର୍ଷ ହେଲା ଦେଖି ଆସୁଛି ଭାରତବର୍ଷର ବିଭିନ୍ନ ରାଜ୍ୟର ଛାତ୍ରମାନେ, ଯେତେବେଳେ ଏଠି ପୁରୁଣା ଅନୁଷ୍ଠାନ ଥିଲା, ଯେତେବେଳେ ବଗିଚା ଥିଲା, ଯେତେବେଳେ ଆଜବେଷ୍ଟ ଘରେ ଏଠି ପାଠ ପଢ଼ା ହେଉଥିଲା, ସେତେବେଳୁ ମୁଁ ଏହାକୁ ଦେଖି ଆସୁଛି ସାରା ଭାରତବର୍ଷର ଛାତ୍ରମାନେ ଏଠି ଆସିକି ଶିକ୍ଷା ନିଅନ୍ତି। ବହୁତ ପଣ୍ଡିତ ଏଠୁ ବାହାରିଛନ୍ତି, ବହୁତ ଜ୍ଞାନୀ ଗୁଣୀ ଲୋକ ଏଠି ତିଆରି ହୋଇକି ଯାଇଛନ୍ତି, କାହିଁକି ନା ଇଏ ଜଗନ୍ନାଥ ଧାମର ମାଟି ଅଛି। ମୁଁ ମାନ୍ୟବର ମନ୍ତ୍ରୀକି ଗୋଟିଏ କଥା ଅନୁରୋଧ କରିବି, ଯେମିତି ରାଜ୍ୟ ସରକାର ଜଗନ୍ନାଥ ୟୁନିଭର୍ସିଟି କରିଛନ୍ତି, ଆପଣ ଆଜି ଟିକେ ଦୟାକରି ଅନୁଗ୍ରହ କରିବେ, ଆମର ଏଇ ଅନୁଷ୍ଠାନକୁ ୟୁନିଭର୍ସିଟି ଘୋଷଣା କରିବେ, ଆମର ଏ ସଦାଶିବ ୟୁନିଭର୍ସିଟିର ମାନ୍ୟତା ପାଉ, ଏଇଠୁ ଏଇ ବାର୍ତ୍ତା ଆଜି ଭାରତବର୍ଷକୁ ଯାଉ, ଆମ ଅନୁଷ୍ଠାନର ନାଁ ରହୁ, ଇଏ ଜଗନ୍ନାଥର ମାଟି ଅଛି, ଜଗନ୍ନାଥ ଧାମର କଥା ଅଛି, ପ୍ରଭୁଙ୍କର କାମ ଇଏ, ଆପଣଙ୍କୁ ନମସ୍କାର କରି ଅନୁରୋଧ କରୁଛି। ଆପଣ ଏହାକୁ ଆଜି ନିଶ୍ଚିତ ଭାବରେ ଏ କଥାକୁ ହୃଦୟଙ୍ଗମ କରିବେ ଏବଂ ଏ ଅନୁଷ୍ଠାନକୁ ୟୁନିଭର୍ସିଟିର ମାନ୍ୟତା ଦେବେ, ମୋର ଏତିକି ପ୍ରାର୍ଥନା ଆଜ୍ଞା। ମୋର ବକ୍ତବ୍ୟ ଶେଷ କରୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।